ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଜୟ ଜଗନ୍ନାଥ। ନୃସିଂହ ଜନ୍ମ। କ୍ଷୀର ସାଗରେ ଦେବେ ମିଳି କରନ୍ତି ଅଳି। ଶୁଣ ହେ ମଦନ ଗୋପାଳ, ହିରଣ୍ୟ ନାମେ ଦୈତ୍ୟ ଏକ ହୋଇଛି ଜାତ, ତିନି ପୁରକୁ ସେହି ଖଳ। ଦେବଙ୍କୁ ପଡ଼ିଛି ବିପଦ, ସରିବ ସ୍ୱର୍ଗର ସମ୍ପଦ। କର ଏବେ ଉପାୟ, ଏ ଦୈତ୍ୟ ହେଉ କ୍ଷୟ, ଦିଅ ପ୍ରଭୁର ପରିଚୟ। ମଧୁବଚନେ ଭାଷି ପ୍ରଭୁ, ଶୁଣ ହେ ଦେବ ବଳ, ଆଗହୁଁ ଜାଣିଅଛି, ଉପାୟ ରଚିଅଛି। ଯେହ୍ନେ ମରିବ ଦୈତ୍ୟ ଖଳ, ତା ପତ୍ନୀ ଗର୍ଭୁ ଜାତ ହେବ, ନାମ ତା ହେବ ପ୍ରହ୍ଲାଦ। ମୋଠାରେ ଦେବ ଚିତ୍ତ ହେବ ହରି ଭକତ, ଅପ୍ରୀତି ହେବେ ପିତା ପୁତ୍ର। କଷଣ ଦେବ ସୁତେ, ଦୁଃଖେ ଡାକିବ ମୋତେ। ସ୍ତମ୍ଭୁ ହୋଇବି ଆବିର୍ଭୂତ, ପକାଇ ଜାନୁ ପରେ ବକ୍ଷେ ଚିରି ନଖରେ। ହୋଇବି ଭୟଙ୍କର ରୂପ, ଦେଖି ହୋଇବ ଭୟଭୀତ। ଲକ୍ଷ୍ମୀଙ୍କୁ ଦୁଃଖେ ନିବେଦିତ, ପ୍ରଭୁଙ୍କ କ୍ରୋଧ ଶାନ୍ତ କର। ଗୋ ଜଗତ ମାତା, ସୃଷ୍ଟି ହୋଇବ ରସାଗତ। ଲକ୍ଷ୍ମୀ ନୃସିଂହ ରୂପ ଦେଖି ଦେବଲୋକ ପ୍ରହ୍ଲାଦକୁ ସ୍ୱର୍ଗ ସୁଖ। ଶ୍ରୀପଦେ ସ୍ତୁତି ଭଣି ମାଗି ନେବ ହେବ ମେଲାଣି। କିଛି ଦିବସ ସହ ଦୁଃଖ, ଜଗତ ଶାନ୍ତି ପାଇଁ ଦୁଃଖ ମୁଁ ମଧ୍ୟ ସହିବି ଅନେକ। ଜୟ ଜଗନ୍ନାଥ। ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ଶ୍ରୀ ନୃସିଂହଙ୍କର ଜନ୍ମ। ଅବନ୍ତୀରାଜ ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ଦେବତାଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ ପ୍ରଥମେ ଶ୍ରୀ ନୃସିଂହ ଭଗବାନଙ୍କୁ ନାରଦଙ୍କ ଦ୍ୱାରା ପ୍ରତିଷ୍ଠା କରାଇଥିଲେ। ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ସ୍ୱାତୀ ନକ୍ଷତ୍ର ଯୋଗରେ ଦେବର୍ଷି ନାରଦ ଶ୍ରୀକ୍ଷେତ୍ର ଧାମରେ ଶ୍ରୀ ନୃସିଂହଙ୍କୁ ସ୍ଥାପନ କରିଥିଲେ। ସ୍କନ୍ଦ ପୁରାଣ ମତେ ଯେଉଁମାନେ ଶ୍ରୀକ୍ଷେତ୍ରରେ ଶ୍ରୀ ନୃସିଂହଙ୍କ ଦର୍ଶନ କରନ୍ତି, ତାଙ୍କୁ ସହସ୍ର ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ଶ୍ରୀ ନୃସିଂହ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦି ରୂପ। ଏଣୁ ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରଥମେ ନୃସିଂହଙ୍କୁ ବନ୍ଦନା କରିଛନ୍ତି। ସତ୍ୟ ଯୁଗରେ ଭଗବାନ ବିଷ୍ଣୁ ଚତୁର୍ଥ ଅବତାର ନୃସିଂହ ଅବତାର ବୈଶାଖ ଗ୍ରହଣ ଶୁକ୍ଳ କରିଥିଲେ। ଚତୁର୍ଦ୍ଦଶୀରେ ଭଗବାନ ନୃସିଂହ ସ୍ତମ୍ଭରୁ ପ୍ରକଟ ହୋଇ ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ। ଏହି ଚତୁର୍ଦ୍ଦଶୀ ତେଣୁ ନୃସିଂହ ଚତୁର୍ଦ୍ଦଶୀ ନାମରେ ବିଦିତ। ଏହି ଅବସରରେ ଭଗବାନ ଶ୍ରୀ ନୃସିଂହ ଶାସ୍ତ୍ରମାନଙ୍କରୁ କିଛି ଉଦ୍ଧୃତ ଶ୍ରୀ ଜୟଦେବ କୃତ ଶ୍ରୀ ଗୀତଗୋବିନ୍ଦରେ କୁହାଗଲା, ତବ କର କମଳ ବରେ ନଖମ ଭୂତ ଶୃଙ୍ଗମ୍, ଦଳିତ ହିରଣ୍ୟକଶିପୁ ତନୁତ୍ଫୁଙ୍ଗମ୍, କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ମହର୍ଷି ବ୍ୟାସଦେବ କୃତ ସଂସ୍କୃତ ଶ୍ରୀମଦ୍ ଭାଗବତରେ କୁହାଗଲା, ସତ୍ୟ ବିଧାତୁଂ ନିଜ ଭୂତ୍ୱା ଭାସିତଂ, ବ୍ୟାପତିଂ ଚ ଭୂତେଷୁ ଚାତ୍ମନଂ, ଅଦୃଶ୍ୟତାତ୍ୟ ଭୂତରୂପ ମୁଦବହନ୍, ସ୍ତମ୍ଭେ ସଭାୟାନଂ ମୃଗଂ ନ ମାନୁଷಂ। ଭକ୍ତକବି ସାଲବେଗ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲେ ତକ୍ଷଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଶ୍ରୀମଦ୍ ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ନୃସିଂହ ବନ୍ଦନା କରି କହିଲେ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଯାବିନୁ ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡେ ଯେ କଲା ବିସ୍ତାର। ଯାର ସ୍ୱରୂପ ହୃଦୟ ଚିନ୍ତି, ଦେବ ପୁରୁଷେ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ, ଜଳରେ ହୋଇ କଳ୍ପିତ। ଜଳେ ଉପଳ ବୁଦ୍ଧି କରି, ମୃଗ ତୃଷ୍ଣାରେ ଜେନେ ବାରି। ରୂପ ଅରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ସ୍ୱଭାବେ ନୁହେଁ ସେ ମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ, ନିରସ୍ତ କୁହଇ ବୋଲାଇ। ସତ୍ୟ ପରମାନନ୍ଦ ହରି, ଯାହାର ଭାବେ ଭବୁତରି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ କୋଟି ନମସ୍କାର। ଭାଗବତରେ ଭଗବାନ ନୃସିଂହଙ୍କ ଦ୍ୱାରା ଦୈତ୍ୟ ହିରଣ୍ୟକଶ୍ୟପୁ ବିଦାରଣରେ କୁହାଗଲା, ଉରୁ ଉପରେ ନରହରି ଉତାନ କରି ତାକୁ ଧରି ବାମ ଦକ୍ଷିଣ ବେନି କରେ ଲୀଳା ମାତ୍ରକେ ନଖାଙ୍କୁରେ ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରି ଦେବେ ଦେଖନ୍ତି ଥାଇ ଶୂନ୍ୟେ ସର୍ପକୁ ଗରୁଡ଼ ଯେସନେ। ଅସୁର ହୃଦୟ ରୁଧିରେ ଚିନ୍ତିଲା ଲଲାଟ କେଶରେ ସିଂହ ଯେସନେ ଗଜ ମୁଣ୍ଡେ ବସିବି ତାରେ ଧରି ତୁଣ୍ଡେ। ଅସୁର ହୃଦୟ କମଳ ବିଦାରି ଅନ୍ତ କଲେ ମାଳ। ଭଗବାନଙ୍କ ଉଗ୍ର ନରସିଂହ ରୂପ ଦେଖି ଦେବତାମାନଙ୍କର ସ୍ତୁତି। ଭୋନାଥ, ଏ ରୂପ ତୋହର ଅଦ୍ଭୁତ ମହାଭୟଙ୍କର, ନୟନେ ଦେଖି ସର୍ବଜନେ ଭୟେ କମ୍ପିଲେ ତ୍ରିଭୁବନେ। ସୁଜନେ ଜନେ ଏହା ଶୁଣି ତରିବେ ଭବ ତରଙ୍ଗିଣୀ, ଅଦ୍ଭୁତ ନୃସିଂହ ଚରିତ କହିଲା ଦାସ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ॐ वज्रनखाय विद्महे नरसिंहाय धीमहि तन्नो नरसिंह प्रचोदयात्। ॐ वज्रनखाय विद्महे नरसिंहाय धीमहि तन्नो हरि प्रचोदयात्। ॐ वज्रनखाय विद्महे नरसिंहाय धीमहि तन्नो हरि प्रचोदयात्। ଧର୍ମ ଅଧର୍ମ ନାହିଁ ଜାଣି ମୋହର ନାହିଁ କିଛି ଦୋଷ, ହୃଦେ ମୋହର ହୃଷିକେଶ ଯାହା କରାନ୍ତି ଭାବଗ୍ରାହୀ ତାହା ତ ମାତ୍ର କରୁଥାଇ। ଏଣୁ ଏ ଯେତେ କର୍ମଫଳ ତୁମ୍ଭର ସିନା ଆଦି ମୂଳ, ଏ ଭାବ ଦୃଢ଼େ ମନ ଯାର ଏହି ସହଜ ଏକାକ୍ଷର। ତାଙ୍କର ସୁଦୟା ହେଲେ ଜ୍ଞାନ ଉଦୟ ହୁଏ ଜାଣ। ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତି ଭୂତେ ସନାତନୀ, ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥେ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।